ବର୍ଷର ସ୍ଥିର ସରକାରରେ ବିକାଶର ଦୁର୍ଭାଗ୍ୟଜନକ ଚିତ୍ର। 9 ବର୍ଷ ପରେ ବି ସରୁନି ବ୍ରିଜ୍ ନିର୍ମାଣ। ମହିଳା ଖୋଲିଲେ ରାଜ୍ୟ ସରକାରଙ୍କ ଗୁମର। ବିପଦ ସଂକୁଳ ଅବସ୍ଥାରେ ଏରସମା ହଂସୁଆ ଫୁଲ। ଖୋଲିଲା ଆମ ଓଡ଼ିଶା ନବୀନ ଓଡ଼ିଶା ମିଛ ପ୍ରଚାରର ଫୁଲ। ଭୋଟ ବ୍ୟାଙ୍କ ରାଜନୀତିରେ ଖପା ରାଜ୍ୟବାସୀ। ବର୍ଷ ବର୍ଷ ଧରି ଲୋକଙ୍କ ସମସ୍ୟାର ସମାଧାନ ହେଉନଥିବା ବେଳେ ଏବେ ସାରା ରାଜ୍ୟରେ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସାମିଲ ହେଉଛନ୍ତି ରାଜନେତା ପ୍ରଶାସନିକ ଅଧିକାରୀ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ତୀବ୍ର ହେଉଛି ପ୍ରତିବାଦର ସ୍ୱର। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏପରି କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି ବଲାଙ୍ଗୀର ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତବାସୀ। ରାଜ୍ୟରେ ଦୀର୍ଘ 24 ବର୍ଷର ସ୍ଥିର ସରକାର ବାଦିପଡ଼ାରୁ ସଇଁତଳାକୁ ସଂଯୋଗ କରୁଥିବା ବ୍ରିଜ୍ ନିର୍ମାଣକୁ ଗଡ଼ାଇ ଚାଲିଥିବା ବେଳେ ବ୍ଲକରେ ଏବେ ବି ଲାଗି ରହିଛି ପାନୀୟ ଜଳ ସମସ୍ୟା। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତଙ୍କୁ କେବେ ବ୍ରିଜ୍ ହେବ ବୋଲି ଜବାବ ମାଗିଥିଲେ ବ୍ଲକବାସୀ। ଏଇଟା ଭୋଟରେ ଲାଗି ଖାଲି ଧନ୍ଦା ଲଗେଇଛନ୍ତି ମାନେ ଆର କିଛି ନେଇ ସେ ତ ଆମର ଗାଁରେ ଯେନ୍ତା କଲେ ବି ବ୍ରିଜ୍ ହଉ ଆର ପ୍ୟାଣ୍ଟ ବି ବାଧ୍ୟ ଲାଗିବ। ଆମର 8 ଦିନ ପରେ ହଉଛେ 10 ଦିନ ଭିତରେ ହଉଛେ ହେଟା ବେକାର କଥା। ବ୍ରିଜ୍ ବନାଲେ ଯେ ହେବା ପାଖେ ଗୋଟେ ବ୍ରିଜ୍ଟେ ଅଛି ଯେନ୍ଟାକି ଯିବାର ଲାଗି ଲୋକର ତାମାନେ ଡକ୍ଟରଖାନା ଯିବେ ଏଜୁକେସନ ହଉ ଶିକ୍ଷା ସ୍ୱାସ୍ଥ୍ୟ ବିଭିନ୍ନ ପ୍ରକାର ସମୟରେ ଅସୁବିଧା ହଉଛେ ସେଟା ବରଷ ବରଷ ଲାଗିଗଲା ଦିନ ତ ନେଇ ହେଇପାରବାର ତାଲ ହାତ ଭୋଟ ବି ଆସିଗଲାନ ଖାଲି ବାହାନା କରୁଛନ୍ ଆମର ପାଖେ ଭୋଟ ନେଉଛନ୍। ବ୍ରିଜ୍ ହଉ ଭୋଟ ପଛେ ଦେମୁ ଆଗେ ବ୍ରିଜ୍ ଠିଆ କରିସାରିଲେ ଆମର ଛୁଆମାନେ ପଢ଼ି ଯାଉଛନ୍ ଡୁଙ୍ଗା ଭାସି ଯାଉଛେ। ସେପଟେ ଦୀର୍ଘ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ଏରସମା ବ୍ଲକର ହଂସୁଆ ସେତୁର ମରାମତିକୁ ନେଇ ବଢ଼ୁଛି ଲୋକଙ୍କ ଅସନ୍ତୋଷ। ସୋମପୁର ପଞ୍ଚାୟତର ରୋଗଲ ଗାଁ ନିକଟରେ ଥିବା ଝରିପୋଲ ଏବେ ପଥଚାରୀଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ୱାର୍ଲ୍ଡ ଭିଜନ ତରଫରୁ 20 ବର୍ଷ ପୂର୍ବେ ଦୁଇଚକିଆ ଓ ଜନସାଧାରଣଙ୍କ ଯାତାୟାତ ପାଇଁ ଏହି ପଥଚାରି ପୋଲ ନିର୍ମାଣ ହୋଇଥିଲା। ପୋଲର ଦୁଇ ପାର୍ଶ୍ୱ ବାଡ଼ା ଭାଙ୍ଗି ଯାଇଛି। ଅନେକ ସ୍ଥାନରେ ରଡ୍ ଝୁଲି ରହିଛି। କୌଣସି ସମୟରେ ବି ପୋଲ ଭୁଶୁଡ଼ି ପଡ଼ିବା ଆଶଙ୍କା ରହିଥିଲେ ବି ଆଖି ବୁଝି ଦେଇଛି ସ୍ଥାନୀୟ ପ୍ରଶାସନ। ବାଧ୍ୟ ହୋଇ ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ଲୋକେ ଡଙ୍ଗାରେ ହଂସୁଆ ନଦୀ ପାର ହେଉଛନ୍ତି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ସହ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଛନ୍ତି ଲୋକ। ଆମେ ଏଇ ପୋଲ ଦେଇ ସ୍କୁଲକୁ ଯାଉ ସଳମଙ୍ଗା ସ୍କୁଲକୁ। ଆମ ପୋଲ ଭାଙ୍ଗି ଯାଇଥିବାରୁ ଆମ ବଡ଼ ପିଲା ଆମ ସହିତ ଛାଡ଼ିବାକୁ ଯାଉଛନ୍ତି ଏବଂ ପାଣି ନଈ ଡଙ୍ଗା ବାଟେ ପାର ହେଇଯାଉ କେମିତି ଆମେ ଦାବି କରୁଛୁ ସରକାରଙ୍କ କହିକି ପୋଲ ହଉ। ଆମେ ଏଇ ସଳମଙ୍ଗା ସ୍କୁଲରେ ପଢ଼ୁଛୁ। ଆମେ ପୋଲ ପାର ହେଇଯାଉଛୁ। ପୋଲଟି ହେଉଛି ଭାଙ୍ଗି ଅବସ୍ଥା ମାନେ ଖରାପ ଅଛି ସେଥିପାଇଁ ଆମେ ଡଙ୍ଗାରେ ପାର ହେଇଯାଉଛୁ। ବଡ଼ ଲୋକମାନଙ୍କ ସହାୟତା ନେଉଛୁ ସେ ପୋଲ ପାର ହେବା ପାଇଁ ଆମେ ସରକାରଙ୍କ ଦାବି କରୁଛୁ ଯେ ପୋଲଟି ଆମର କିଭଳି ଭାବେ ଠିକ୍ ହେବ ସେ ବିଷୟରେ ଆମ ଏପର୍ଯ୍ୟନ୍ତ ଡ୍ରେନେଜ୍ ଡିଭିଜନ୍ କୋଟି କୋଟି ଟଙ୍କା ଅଳକା ମୁଗୁରା ନାଳ ହଂସୁଆରେ ଖର୍ଚ୍ଚ କରିଥିବା ବେଳେ ସେ ଟଙ୍କା ମଧ୍ୟ ଜାଲିଆତି କରି ଠିକାଦାର ନେଇ ପାର କାମ କିଛି ହେଇନି। ଏ ପୋଲଟି ଲୋକ ଅଢୁଆଳରେ ରହିଯାଇଛି। ଯଦି ପ୍ରଶାସନିକ ଅଧିକାରୀ ଆର ସ୍ଥିର ବନ୍ଦୋବସ୍ତ ନ କରନ୍ତି ଆଗାମୀ ଦିନରେ ମୁଁ ବାଧ୍ୟ ହେବି ଆନ୍ଦୋଳନର ରୂପରେଖ ତିଆରି କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ। ରାସ୍ତା ଓ ପାନୀୟ ଜଳ ସମସ୍ୟାରେ ରାଜ୍ୟବାସୀ ସନ୍ତୁଳି ହେଉଥିବା ବେଳେ ବିକାଶର ଗୋଲାପୀ ଛବି ଦେଖାଇ ରାଜ୍ୟବାସୀଙ୍କୁ ଧୋକା ଦେଇ ଚାଲିଛନ୍ତି ରାଜ୍ୟ ସରକାର। ଉପକୂଳଠୁ ଉପାନ୍ତ ସବୁଠି ଏହାର ପରିଣାମ ଭୋଗୁଛନ୍ତି ରାଜ୍ୟବାସୀ। ଲୋକଙ୍କ ସମସ୍ୟାର ସମାଧାନ ନକରି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟ ବ୍ୟାଙ୍କ ରାଜନୀତି ଚକ୍ରାନ୍ତର ପର୍ଦ୍ଦାଫାସ ହୋଇସାରିଛି ଯାହାକୁ ନେଇ ସାରା ରାଜ୍ୟରେ ବଢ଼ୁଛି ଲୋକଙ୍କ ଅସନ୍ତୋଷ। ଟିଟିଲାଗଡ଼ରୁ ଅଜିତ କୁମାର ସ୍ୱାଇଁ ଏବଂ ଏରସମାରୁ ଜନ ରାଉତଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।